नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मान को स्वागत करुची भाग्य भविष्य लाइव को। दर्शक बंधु आप मान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुची समस्या रहुची ताले स्क्रीन ने फ्लाश होता नंबर में आपण आमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार कौन अच्छे आपं जुग केमती लाइफ पार्टनर आपर केमी वैवाहिक दाम्पत्य सुख रपर पर कमी उत्तम बुझाणा रखिपारे आपंकर वैवाहिक दाम्पत्य साथी केमती रपंक मेरेज लाइफ आप लव मेरेज करेंगे कि आरेंज मेरेज आपरें मेरेज में कहीं विलंब होेष मुहूर्त में कहीं आप प्रपोजाल भांगी जाए से सब जिनस को देखुं आलोचना करण अच्छे आपक जुग से देखुं लग्न आपते स्ट्रंग अच्छी लग्नाधिपति केमती प्रभाव रोचे केते शुभ प्रभाव रोचे केते अशुभ प्रभाव रोचे से हिसाब से आपंकर आटीच्यूड रपंकर स्वभाव र जहाँ भी लाइफ डिसीजन ने आपड़ पॉजिट नहीं पारे जदि आप लग्न पॉजिट अच्छे जदि सेकेंड हाउस पॉजिट अच्छी तेल बहुत भल कथबार्ता बहुत भल पर आप प्रत्येक समय उत्तम बुझाणा रखापी चेष्टा करेंगे प्रत्येक व्यक्ति सहित पर बहुत भल संपर्क रत्येक व्यक्ति पर आपण को सपोर्ट करेंगे। फोर्थ हाउस आपंक मानसिक स्थिति मेन्टाली आपत खुशी अच्छा आपंकर पर नहीं कि वर्तमान समय एवं मैरिज पर केमती संपर्क रिपोर्ट आपंकर लाइफ पार्टनर को केते अप्रिशिएट करेंगे परिवार लोक से सब जिनस को देखापी फोर्थ हाउस को देखते आप मानसिक स्थिति केमती रोचे कौन समय चलती कौन दशा चलती जदि फोर्थ हाउस शुभग्रह दशा आपंकर चली फोर्थ हाउस शुभग्रह प्रभाव रोचे दशा पॉजिटिव दशा चलती जमीती बृहस्पति शुक्र बुध और चंद्र जातक पॉजिटिव अच्छी एवं दशा जदि प्रेजेन्टली चलो आप मैरेज करने को चाहते किंबा मैरेज कर बहुत भल रहा मैरेज लाइफ बहुत भल आप मानसिक स्थिति रहा भी डिसीजन ने लाइफ रे पर बहुत पॉजिटिव हो पार जड़े कल जोड़ सहित कथा हेलो हेलो सर नमस्कार नमस्कार कौन तो क्या विषय जानवे मो झीक विषय जानवाई जा झील को जन्म तारीख झीक जन्म तारीख 1/11/2017 1 November 2017 समय कह जन्म समय कह 5:25 सका कि संध्या संध्या जन्मस्थान कहतु बालेश्वर कौन जाने चाहती झील विषय ठीक अच्छे आज्ञा सब देखा जहाँ भी जानते चिंता करग्न मेष लग्न लग्नाधिपति मंगल आपस्कोप सिक्स हाउस शुक्र सहित युक्त अच्छी बहुत भल पा रेक्निकाली स्ट्रंग रिलार राशि रोचे मीन राशि जेहेतु राशि रोचे उत्तराभाद्रपद नक्षत्र मीन राशि 26/12 मीन राशि लॉर्ड बृहस्पति एजुकेशन काराग्रह बृहस्पति पॉजिटिवनेस काराग्रह बृहस्पति सेवेन्थ हाउस पोजिशन हो बहुत भल रहा पिला भितर जस्टिस अधिकार होची अन्य को साहाज्य करिबा अन्य को सम्मान करिबा प्रत्येक समय पिला भितर रहुची किंतु वर्तमान समय जेहेतु शनि चंद्र चलती अधिका थंडा जनित समस्या पिला को लागिक रहुची मानसिक अस्थिरता और फिकिल रोचे जेहेतु छोट पा बर्तमान अच्छी किंतु बहुत भल पढ़ी पार आग को बहुत भल समय आस एजुकेशन उत्तरोत्तर उन्नति पिला कर 20 May 2022 परे परे बहुत भल समय आस पाई विशेषकर टेक्निकल सेक्टर में पिला पढ़ी पार पिलार एजुकेशन बहुत स्ट्रंग अच्छे किंतु वर्तमान समय गोटे प्रतिकार आप करूँ प्रत्येक सोमवार दिन शिवलिंग में कंच क्षीर चढ़ातु पिलार नामकोत्र में 27 दुब पिलार नामकोत्र चढ़ातु बहुत भल फ्यूचर अच्छी बहुत भल सक्से पाई पिला आउ जड़े कल जो कथा हेलो नमस्कार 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 कौन तो का विषय जानने चाहतले कौन तो जेंको जन्म तारीख सर डेट ऑफ बर्थ 31 3 2018 31 मार्च
2018 2018 ସମୟ କୁହନ୍ତୁ। ସମୟ ହେଉଛି 8:51 AM ସକାଳ ବେଳା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ ମେଡ଼ିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା, ପିଲାର ଫ୍ୟୁଚର ଆପଣ ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ବୃଷ ଲଗ୍ନ ରହୁଛି, ପୃଥିବୀ ତତ୍ତ୍ୱ ଲଗ୍ନ ରହୁଛି, ଲଗ୍ନାଧିପତି ଶୁକ୍ର ଯେହେତୁ 12th ହାଉସରେ ପୋଜିସନ ରଖୁଛି, ପିଲାର ରାଶି ମଧ୍ୟ ରହୁଛି ଯେହେତୁ କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6 କନ୍ୟା ରାଶିର ଲର୍ଡ ବୁଧ ଆପଣଙ୍କ ହରୋସ୍କୋପରେ ଯେହେତୁ 11th ହାଉସରେ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧାଦିତ୍ୟ ଯୋଗ କ୍ରିଏଟ୍ ହେଉଛି, ପିଲା ଅଧିକା ସ୍ୱାଭିମାନୀ ରହିବ, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ରହିବ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସମ୍ମାନ କରିବା, ଅନ୍ୟକୁ ରେସ୍ପେକ୍ଟ କରିବା ପିଲା ଭିତରେ ପ୍ରତ୍ୟେକ ସମୟ ରହୁଛି, କିନ୍ତୁ ହେଲ୍ଥକୁ ନେଇକି ଉତାର ଚଢ଼ାପ ଲାଗିକି ରହିବ ପିଲା ଭିତରେ। ମାନସିକ ଅସ୍ଥିରତା ଏବଂ ଥଣ୍ଡା ରିଲେଟେଡ଼୍ ସମସ୍ୟା ପିଲାକୁ ପ୍ରତ୍ୟେକ ସମୟ ଲାଗିକି ରହୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଅଧିକା ଥଣ୍ଡା ବର୍ତ୍ତମାନ ସମୟ ଲାଗିକି ରହୁଛି। ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ପିଲାକୁ ବର୍ତ୍ତମାନ ସମୟ ରହୁଛି, ଯେଉଁଟାକି ନେଗେଟିଭ୍ ରହୁଛି। ହେଲ୍ଥ ପାଇଁ ଆପଣଙ୍କୁ 2023 January ପର୍ଯ୍ୟନ୍ତ, 29 January 2023 ପର୍ଯ୍ୟନ୍ତ ବହୁତ ନେଗେଟିଭ୍ ରହୁଛି ହେଲ୍ଥକୁ ନେଇକି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ। ଆପଣଙ୍କର ଚନ୍ଦ୍ରରେ ବୃହସ୍ପତି ବୁଧର ଚାଲିବାର ଅଛି, ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରୋସ୍କୋପ। ପିଲାର ଫ୍ୟୁଚର୍ ବହୁତ ଭଲ ଅଛି, କାହିଁକି ନା 2nd ହାଉସ୍ର ଲର୍ଡ଼, 5th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ଜାତକରେ ଯେହେତୁ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ଟେକ୍ନିକାଲ୍ ସେକ୍ଟର ପାଇଁ ବହୁତ ଭଲ ଯୋଗ, ବହୁତ ଭଲ ପଢ଼ିପାରିବ, ବହୁତ ଶୀଘ୍ର ମେମୋରାଇଜ୍ କରିପାରିବ ପିଲା, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ମୁଁ ଡିଅର ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ସାର୍ June 19, 2004। 19 June 2004। 2004 ସମୟ କୁହନ୍ତୁ। ଦିନ 1:17। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ସେ କି କାହା କଥା ମାନୁନି, କିଛି ଜାଣିପାରୁନି, ଦେହ ଖରାପ ହେଉଛି, ସେ କ'ଣ କରିବ? ଠିକ ଅଛି ଆଜ୍ଞା, ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲାର ଫ୍ୟୁଚର କେମିତି ରହିବ, ଆପଣ ଅଧିକା ଚିନ୍ତିତ ଅଛନ୍ତି। ପିଲାର ଲଗ୍ନ ରହୁଛି କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପରେ ଯେହେତୁ 10th ହାଉସରେ ପୋଜିସନ୍ ରଖୁଛି। ପିଲାର ରାଶି ମଧ୍ୟ ରହୁଛି ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ରହୁଛି ପିଲାର 7/3, ଯେହେତୁ ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପରେ 10th ହାଉସରେ ପୋଜିସନ୍ ରହୁଛି, ସୂର୍ଯ୍ୟ ବୁଧ ଶନି ଏବଂ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବୁଧ ଅସ୍ତ ରହୁଛି ଅମାବାସ୍ୟା ପାଖାପାଖି ମଧ୍ୟ ପିଲା ଜନ୍ମ ହୋଇଛି, ସେଥିପାଇଁ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି। ପିଲା ଅଧିକା ଫିକିଲ୍ ହୋଇଯାଉଛି, ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛି, ଶୀଘ୍ରତା ଯୋଗୁଁ ନେଗେଟିଭ୍ ହୋଇଯାଉଛି ପିଲାକୁ, ପଢ଼ାପଢ଼ିରେ ମଧ୍ୟ କନ୍ସେନ୍ଟ୍ରେସନ୍ ପ୍ରପର୍ଲି ରଖିପାରୁନାହିଁ ପିଲା। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଅଛି, ଆଗକୁ କିଛି ନା କିଛି ସୁଧାର ଆସିପାରିବ ଆପଣଙ୍କ ପାଇଁ। 22 June 2022 ପରେ ବହୁତ ଭଲ ସମୟ ଅଛି, ବର୍ତ୍ତମାନ ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତିକୁ ନେଇକି ଏବଂ ହେଲ୍ଥକୁ ନେଇକି, ବିଶେଷ କରି ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମ୍ ଏବଂ ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍, ବଡି ପେନ୍, ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହୁଛି। ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛି ପିଲା ଏବଂ ମାନସିକ ସ୍ଥିତିକୁ ନେଇକି, ବହୁତ ଶୀଘ୍ର କିଛି ନା କିଛି କରିଦେଉଛି ଯେଉଁଟାକି ନେଗେଟିଭ୍ ହୋଇଯାଉଛି, ଲସ୍ ହୋଇଯାଉଛି ପିଲା ପାଇଁ। ମାନସିକ ଅସ୍ଥିରତା ମଧ୍ୟ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଅଧିକା ଏଗ୍ରେସିଭ୍ ସ୍ୱଭାବରେ ଆସୁଛି, ଅଧିକା ଯୁକ୍ତିତର୍କ ମଧ୍ୟ ଶୀଘ୍ର କରୁଛି ପିଲା। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆପଣଙ୍କର ହୋଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀରେ। ଯାହା ବି ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରୁଛି, ଯାହା ବି ମାନସିକ ସ୍ଥିତିକୁ ନେଇକି ଷ୍ଟ୍ରଗଲ୍ କରୁଛି, ବହୁତ ଭଲ କରିପାରିବ ପିଲା। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧାନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧାନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ମୁଁ ସାର୍ ପୁଅ ବିଷୟରେ ଜାଣିବି, ଅନୁଗୁଳ କହୁଥିଲେ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 20 September 1999। ସମୟ କୁହନ୍ତୁ। ଆଜ୍ଞା
ସମୟ ସାର୍ ଗୋଟେ ପନ୍ଦର ଦିନ କି ରାତି ରାତି ସାର୍ ସକାଳ ହେଲେ କେତେ ତାରିଖ ରହୁଛି ସକାଳ ହେଲେ ଏକୋଇଶ ତାରିଖ ହବ ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ସାର୍ ଅନୁଗୁଳ ଜେରେଙ୍ଗ କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ ସାର୍ ପୁଅର ଚାକିରି ବାକିରି କୋଉଟା ହବ କଣ ଭବିଷ୍ୟତ ବିଷୟ ଟିକେ ଜାଣିବା କଣ ପଢାପଢି କରିଛି ପିଲା ସାର୍ ଡିପ୍ଲୋମା ଇଞ୍ଜିନିୟରିଂ କରିଛି ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଜାଣିବାକୁ ଚାହୁଁଛନ୍ତି ପିଲାର ଭବିଷ୍ୟତ କେମିତି ରହିବ ସର୍ଭିସ୍ କେମିତି କରିବ କ୍ୟାରିୟର୍ କେମିତି ରହିବ ପିଲାର ଲଗ୍ନ ରହୁଛି କର୍କଟ ଲଗ୍ନ ଯେହେତୁ ଜଳତତ୍ତ୍ୱ ଲଗ୍ନ ରହୁଛି ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ଖରଚଙ୍କ ଉପରେ ସେଭେନ୍ଥ ହାଉସ୍ରେ କେତୁ ସହିତ ଯୁକ୍ତ ଅଛି ଆପଣଙ୍କ ରାଶି ରହୁଛି ମକର ରାଶି ଯେହେତୁ ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି ରହୁଛି ଆପଣଙ୍କର ଏକୋଇଶ ବାଇ ଦଶ ମକର ରାଶିର ଲର୍ଡ଼ ଶନି ଆପଣଙ୍କ ଜାତକରେ ଯେହେତୁ ଟେନ୍ଥ ହାଉସ୍ରେ ବକ୍ରି ଅଛି ଏବଂ ନୀଚ ଅଛି ବୃହସ୍ପତି ମଧ୍ୟ ଆପଣଙ୍କ ଜାତକରେ ବକ୍ରି ଅଛି ସେଥିପାଇଁ ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଉତାର ଚଢ଼ାପ ଲାଗିକି ରହୁଛି ପଢ଼ାପଢ଼ିରେ ମଧ୍ୟ କନ୍ସେନ୍ଟ୍ରେସନ୍ ପ୍ରପର୍ଲି କରିପାରୁନାହିଁ ପିଲା ମାନସିକ ଅସ୍ଥିରତା ଲାଗିକି ରହୁଛି ଫିକିଲ୍ ହୋଇଯାଉଛି ପିଲା ପ୍ରତ୍ୟେକ ସମୟରେ ରାଗିଯାଉଛି ଚିଡ଼ି ଯାଉଛି ମଧ୍ୟ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ରାହୁରେ ବୃହସ୍ପତି କଣ୍ଟିନ୍ୟୁ କରୁଛି ହେଲ୍ଥକୁ ନେଇକି ଏଜୁକେସନ୍କୁ ନେଇକି ପିଲା ଷ୍ଟ୍ରଗଲ୍ କରୁଛି ବର୍ତ୍ତମାନ ସମୟରେ କିନ୍ତୁ ଆଗକୁ କିଛି ନା କିଛି ସୁଧାର ଆସିପାରିବ ଆପଣଙ୍କ ପାଇଁ 2022 ଜୁଲାଇ ପରେ ପରେ 20 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ ଯାହା ବି ଷ୍ଟ୍ରଗଲ୍ କରୁଛି ପଢ଼ାପଢ଼ିରେ ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥ ପାଇଁ ବହୁତ ଭଲ କରିପାରିବ କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧାନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକତରେ ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶ ଅଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରେ ବିନାଶନମ୍ ଏ ମନ୍ତ୍ରରେ 27 ଦେବ ପିଲାର ନାମକତ ଚଢ଼ାନ୍ତୁ ଯାହା ବି ଷ୍ଟ୍ରଗଲ୍ କରୁଛି ପିଲା ମାନସିକ ସ୍ଥିତିକୁ ନେଇକି ବହୁତ ଭଲ କରିପାରିବ କାହିଁକିନା ବହୁତ ସମୟରେ ପିଲା କନଫ୍ୟୁଜ୍ ହୋଇଯାଉଛି ଲାଇଫ୍ରେ ଡିସିସନ୍ ମଧ୍ୟ ପ୍ରପର୍ଲି ନେଇପାରିବ ନାହିଁ କ'ଣ କରିବ ଇଏସ୍ ଷ୍ଟୋନ୍ର କମ୍ବିନେସନ୍ ଅଧିକ ଆସିଯାଉଛି ମନ ଭିତରେ ସେଥିପାଇଁ ଅପରଚ୍ୟୁନିଟିର ଫାଇଦା ପିଲା ନେଇପାରୁନାହିଁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତିକୁ ନେଇକି ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ହ୍ୱାଇଟ୍ କଲର୍ ୟେଲୋ କଲର୍ ଗ୍ରୀନ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା ତ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର ବ୍ରେକ୍ ପରେ ଆଲୋଚନା ଜାରି ରଖିବା ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ କାହିଁକିନା ମ୍ୟାରେଜ୍ ପାଇଁ ବିଶେଷ କରି ଦେଖନ୍ତୁ ଆପଣଙ୍କର କେତେ ମେଣ୍ଟାଲି କଣ୍ଡିସନ୍ ରହୁଛି କେତେ ସୁସ୍ଥ ମନ ଆପଣଙ୍କର କେମିତି ସମ୍ପର୍କ ରଖିବାକୁ ଚାହୁଁଛନ୍ତି ପରିବାର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର୍ଙ୍କ ସହିତ ମାନସିକ ସ୍ତରରେ କେତେ ଖୁସି ଅଛନ୍ତି ମାନସିକ ସ୍ତରରେ ଆପଣ କେତେ ଏଗ୍ରେସିଭନେସ୍ ରହୁଛି ଆପଣଙ୍କର ସେଥିପାଇଁ ଦେଖନ୍ତୁ ଫୋର୍ଥ ହାଉସ୍ରେ କେମିତି ଗ୍ରହର ପ୍ରଭାବ ରହୁଛି ଯଦି ଶୁଭ ଗ୍ରହର ପ୍ରଭାବ ରହୁଛି ତାହେଲେ ମାନସିକ ସ୍ତରରେ ଆପଣ ବହୁତ ଖୁସି ରହିବେ ଏବଂ ମେଣ୍ଟାଲି ହାପିନେସ୍ ପ୍ରତ୍ୟେକ ସମୟରେ ଆପଣଙ୍କର ରହିବ କିନ୍ତୁ ଯଦି ପାପ ଗ୍ରହଙ୍କ ପ୍ରଭାବ ରହୁଛି ମଙ୍ଗଳ ଶନି ରାହୁ ଏବଂ କେତୁ ଯଦି ପ୍ରଭାବ ରଖୁଛନ୍ତି ଫୋର୍ଥ ହାଉସ୍ରେ ଡୋମେଷ୍ଟିକ୍ ହାପିନେସ୍ ହାଉସ୍ରେ ପ୍ରତ୍ୟେକ ସମୟରେ ଆପଣଙ୍କୁ କିଛି ନା କିଛି ପାରିବାରିକ ଅଶାନ୍ତି କ୍ରିଏଟ୍ ହେବ ଆପଣ ନିଜେ ହିଁ କିଛି ସମସ୍ୟା କ୍ରିଏଟ୍ କରିବେ ପ୍ରତ୍ୟେକ ସମୟରେ ଏଗ୍ରେସିଭନେସ୍ ପ୍ରତ୍ୟେକ ସମୟରେ କିଛି ନା କିଛି ଡିସିସନ୍ ନେଇଯିବେ ଯେଉଁଟାକି ନେଗେଟିଭ୍ ହୋଇଯିବ ପରିବାର ବାଲାନ୍ସ କରିବା ପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ଅସୁବିଧା କ୍ରିଏଟ୍ ହେବ ଆପଣଙ୍କୁ ସେଥିପାଇଁ ଦେଖନ୍ତୁ କ'ଣ ରହୁଛି ମାନସିକ ସ୍ଥିତି କାହିଁକିନା ମାନସିକ ସ୍ଥିତି ଯଦି ଖରାପ ରହୁଛି ମ୍ୟାରେଜ୍ ଲାଇଫ୍ରେ ଅଧିକା ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି କେମିତି ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିପାରିବେ ଆଉ ଜଣେ କଲେ ଜଣଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ଆଜ୍ଞା ନମସ୍କାର ନମସ୍କାର କୁହନ୍ତୁ ଜନ୍ମ ତାରିଖ 23 June 1963 ସମୟ କୁହନ୍ତୁ ସନ୍ଧ୍ୟା 6:30 ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ କାକରପୁର କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ସ୍ୱାସ୍ଥ୍ୟ ଭଲ ରହୁନି ଦେହ ଖରାପ ହେଉଛି ଆଚ୍ଛା ଠିକ୍ ଅଛି ଆଜ୍ଞା ଯାହା ବି ପ୍ରଶ୍ନ ରହୁଛି ଆପଣଙ୍କର ହେଲ୍ଥକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଆପଣ ଆପଣଙ୍କର ଲଗ୍ନ ରହୁଛି ଧନୁ ଲଗ୍ନ ଲଗ୍ନାଧିପତି ବୃହସ୍ପତି ହେଲ୍ଥର କାରାଗ୍ରହ ବୃହସ୍ପତି
ଯେହେତୁ ଫୋର୍ଥ ହାଉସ୍ରେ ପୋଜିସନ୍ ରହୁଛି, ବହୁତ ଭଲ ଲୋକ ଆପଣ, ବହୁତ ଭଲ ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ରହୁଛି, ବହୁତ ଭଲ ମାନସିକ ସ୍ଥିତି ମଧ୍ୟ ଆପଣଙ୍କ ରହୁଛି। କିନ୍ତୁ ଆପଣଙ୍କ ରାଶି ଯେହେତୁ ରହୁଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଆପଣଙ୍କର 8/4, ଯେହେତୁ କର୍କଟ ରାଶି ରହୁଛି, କର୍କଟ ରାଶିର ଲର୍ଡ ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ରେ ପୋଜିସନ୍ ରଖୁଛି। ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ରହୁଛି, ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ୍ ସମସ୍ୟା ଏବଂ ନିରୋ ପ୍ରୋବ୍ଲେମ୍ ଆପଣଙ୍କୁ ଆକସ୍ମିକ ଭାବରେ ଆସିଯାଉଛି। କିଛି ନା କିଛି ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟ ରହୁଛି। ବର୍ତ୍ତମାନ ସମୟ ଆପଣଙ୍କର ଶୁକ୍ର ଦଶା କଣ୍ଟିନ୍ୟୁ କରୁଛି, ଶୁକ୍ରରେ ବୁଧ ବର୍ତ୍ତମାନ ଚାଲିଛି, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି ବର୍ତ୍ତମାନ ସମୟରେ, ଯେଉଁଟାକି କଣ୍ଟିନ୍ୟୁ କରୁଛି ଆପଣଙ୍କୁ, ଅଧିକା ସମସ୍ୟା ରହୁଛି ବର୍ତ୍ତମାନ ସମୟରେ। ଦେଖନ୍ତୁ ଆପଣ 2022 ଅଗଷ୍ଟ ପର୍ଯ୍ୟନ୍ତ, 20 ଅଗଷ୍ଟ 2022 ପର୍ଯ୍ୟନ୍ତ ହେଲ୍ଥକୁ ନେଇକି ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଫେସ୍ କରୁଛନ୍ତି ଆପଣ। କିନ୍ତୁ ଆଗକୁ ହେଲ୍ଥରେ କିଛି ନା କିଛି ସୁଧାର ଆସିପାରିବ ଆପଣଙ୍କର, ଗୋଟେ ପ୍ରତିକାର ଆପଣ କରନ୍ତୁ ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିତି ପାଇଁ ଏବଂ ହେଲ୍ଥ ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ସଫାୟାର ପିନ୍ଧନ୍ତୁ। ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବୃହସ୍ପତି ଶନିର ପ୍ରଭାବ ରହୁଛି, ବୃହସ୍ପତି ଉପରେ ଶନିର ପ୍ରଭାବ ରହୁଛି, ସେଥିପାଇଁ ବ୍ଲଡ୍ ସୁଗାର ଲେବୁଲ୍ରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଇସ୍ୟୁ ଆସିବ, ପ୍ରୋଜେକ୍ସନ୍ ହେଉଛି ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ, କିନ୍ତୁ ଆଗକୁ କିଛି ନା କିଛି ସୁଧାର ଆସିପାରିବ। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ମଧ୍ୟ ଆପଣ କରନ୍ତୁ, ରୋଗାନ ଶେଷା ନପହଂସି ତୁଷ୍ଣ ରୁଷ୍ଟାତୁ କାମାନ ସକଲା ନଭିଷ୍ଟାନ ତୁମା ଶ୍ରୀତାନମ ନବିପୁନରାଣମ ତୁମା ଶ୍ରୀତା ହ୍ୟା ଶ୍ରେତମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ। ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହେଲ୍ଥ ଆପଣଙ୍କର ହୋଇପାରିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର। ଆଉ ଜଣେ କଲର୍ ଯାଉଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ନମସ୍କାର ସାର୍। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ ସାର୍? ମୋ ବିଷୟରେ ଜାଣିବାର ଅଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 3 February 1986 ସମୟ କୁହନ୍ତୁ। ସମୟ ରାତ୍ର 11:35। ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା, ଜନ୍ମସ୍ଥାନ ବରହମପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୋ ବର୍ତ୍ତମାନ ଜବ୍ ଲାଇନ୍ରେ ଅଛି, କିନ୍ତୁ ମୁଁ ଚାହୁଁଛି ଆଗକୁ କିଛି ବିଜନେସ୍ ଲାଇନ୍ରେ ଯିବା ପାଇଁ, ତ କେମିତି କ'ଣ? ଆଚ୍ଛା, ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା। କ'ଣ ଜବ୍ କରନ୍ତି ବର୍ତ୍ତମାନ ଆପଣ? ସାର୍ ମୁଁ ବର୍ତ୍ତମାନ ବାହାରେ ବେଙ୍ଗଲୋରରେ ମୁଁ ଜବ୍ କରୁଛି। ଆଚ୍ଛା, ଗୋଟେ ପ୍ରାଇଭେଟ୍ କମ୍ପାନୀ ଜବ୍ କରୁଛି, ତ ମୁଁ ଚାହୁଁଛି ଆଗକୁ କିଛି ବିଜନେସ୍ ଲାଇନ୍କୁ ଯିବି ନା କି ଏଇ ଜବ୍ ଲାଇନ୍ରେ ରହିବି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରୋସ୍କୋପ୍ ଦେଖିବା, ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣ ଜବ୍ କରିବେ କି ବିଜନେସ୍ରେ ଫୋକସ୍ କରିବେ, କନ୍ଫ୍ୟୁଜନ୍ ଆସିଯାଉଛି ଆପଣଙ୍କର। ଲଗ୍ନ ଆପଣଙ୍କର ତୁଳା ଲଗ୍ନ ରହୁଛି, ଜଷ୍ଟିସ୍ର ଲଗ୍ନ, ଅଧିକା ସଫ୍ଟ ନେଚର୍ ରହୁଛି, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସମ୍ମାନ କରିବା, ପ୍ରତ୍ୟେକ ସମୟରେ ନ୍ୟାୟର ପକ୍ଷ ନେବା ଆପଣଙ୍କର ମନ ଭିତରେ ଅଧିକ ରହୁଛି। ଆପଣଙ୍କ ରାଶି ମଧ୍ୟ ରହୁଛି ବିଛା ରାଶି, ସେକେଣ୍ଡ ହାଉସ୍ରେ ଚନ୍ଦ୍ର ମଙ୍ଗଳ ଶନିର କଞ୍ଜକ୍ସନ୍ ହେଉଛି। ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରତ୍ୟେକ ସମୟରେ ପରିବାରରେ ମଧ୍ୟ କିଛି ନା କିଛି ଇସ୍ୟୁ ଆସୁଛି, ଆପଣ ଆପଣଙ୍କର କଥାବାର୍ତ୍ତା ମାଧ୍ୟମରେ ମଧ୍ୟ ସମ୍ପର୍କ ଖରାପ କରୁଛନ୍ତି, ମାନସିକ ସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ଲସ୍ ହୋଇଯାଉଛି, ଫିନାନ୍ସିଆଲ୍ ଲସ୍ ହେଉଛି, ଆକସ୍ମିକ ଭାବରେ କିଛି ନା କିଛି ଅର୍ଥ ବ୍ୟୟ ଆପଣଙ୍କର ହୋଇଯାଉଛି, ପ୍ରତ୍ୟେକ ସମୟରେ ଲସ୍ ଲାଗିକି ରହୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଜବ୍ କରୁଛନ୍ତି କିନ୍ତୁ ବିଜନେସ୍ କରିବା ପାଇଁ ଆପଣଙ୍କ ଇଚ୍ଛା ରହୁଛି, ଆପଣ ବିଜନେସ୍ କରନ୍ତୁ ନାହିଁ, କାହିଁକିନା ବିଜନେସ୍ରେ ଲସ୍ ହୋଇଯିବ ଆପଣଙ୍କୁ, ଯାହା ବି ଇନ୍ଭେଷ୍ଟମେଣ୍ଟ ଆପଣ କରିବେ ଫସିଯିବ ଆପଣଙ୍କର। ସେଥିପାଇଁ 7th ହାଉସ୍କୁ ଦେଖାଯାଏ, ମ୍ୟାରେଜ୍ର ଆପଣଙ୍କର ବିଜନେସ୍ର ହାଉସ୍ 7th ହାଉସ୍। 7th ହାଉସ୍ର ଲର୍ଡ଼ ମଙ୍ଗଳ ଯେହେତୁ ପାପଗ୍ରହଙ୍କ ପ୍ରଭାବ ରହିଛି, ଶନିର ପ୍ରଭାବ ରହିଛି, ସେଥିପାଇଁ ବିଜନେସ୍ କରନ୍ତୁ ନାହିଁ। ବିଜନେସ୍ର କାରାଗ୍ରହ ବୁଧ ମଧ୍ୟ ଆପଣଙ୍କ ଜାତକରେ ଅସ୍ତ ଅଛି, ବିଜନେସ୍ କଲେ ହେଭି ଲସ୍ ଆପଣଙ୍କର ହୋଇଯିବ। ସେଥିପାଇଁ ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, ସର୍ଭିସ୍ର ବେଟରମେଣ୍ଟ ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ ଆଗକୁ ପାଇପାରିବେ, ସର୍ଭିସ୍ରେ ବେଟରମେଣ୍ଟ ଆପଣଙ୍କୁ ଆସିପାରିବ। 2022 ମେ ପରେ ପରେ, 27 ମେ 2022 ପରେ ପରେ ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଯାହା ବି ଯୋଗ୍ୟତା ଅଛି, ଯାହା ବି ପରିଶ୍ରମ କରୁଛନ୍ତି, ସେହି ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିବ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ,
ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ। ମାନସିକ ସ୍ଥିତି ପାଇଁ ଏବଂ ଆପଣଙ୍କର ଫିନାନ୍ସିଆଲ ଗ୍ରୋଥ୍ ପାଇଁ, ସର୍ଭିସ୍ରେ ଗ୍ରୋଥ୍ ପାଇଁ ବହୁତ ପଜିଟିଭ ରହିବ। କିନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ଫିନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଖରାପ ରହୁଛି, ବହୁତ ଭଲ ହୋଇପାରିବ ଫ୍ୟୁଚର୍ରେ। ଆପଣଙ୍କର ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ। କାହିଁକିନା ବିବାହ ପାଇଁ ବିଶେଷ ଦେଖାଯାଏ ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି, କେମିତି ସ୍ୱଭାବ ରହୁଛି ଆପଣଙ୍କର, ଆପଣଙ୍କର ସ୍ୱଭାବକୁ ମ୍ୟାଚ୍ କଲା ଭଳିଆ କେମିତି ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିପାରିବେ। ଆପଣଙ୍କର ପରିବାର କେମିତି ରହୁଛି, ଆପଣଙ୍କର ପରିବାରର ସଦସ୍ୟ କେମିତି ରହୁଛନ୍ତି, କେତେ ସଂସ୍କାରିତ ପରିବାର, ସେହି ହିସାବରେ ଆପଣ ଆପଣଙ୍କର ଲାଇଫ୍ ପାର୍ଟନର୍ ମଧ୍ୟ ଖୋଜୁଛନ୍ତି, ଦେଖୁଛନ୍ତି। ସେହି ହିସାବରେ ଦେଖନ୍ତୁ ଆପଣଙ୍କର ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ସେକେଣ୍ଡ ହାଉସ୍ରେ କେତେ ଶୁଭ ପ୍ରଭାବ ରହୁଛି। ଯାହା ସହିତ ବି ମ୍ୟାରେଜ୍ର ପ୍ରପୋଜାଲ୍ ଆସୁଛି, ମ୍ୟାଚିଂ କରିଛନ୍ତି ଆପଣ, ତାଙ୍କର ଯଦି ସେକେଣ୍ଡ ହାଉସ୍ ପଜିଟିଭ୍ ଅଛି, ବେନିଫିକ୍ ପ୍ଲାନେଟ୍ ଶୁଭ ଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଆପଣ ମ୍ୟାରେଜ୍ ପାଇଁ ଷ୍ଟେପ୍ ନିଅନ୍ତୁ। ଫୋର୍ଥ ହାଉସ୍ ଆପଣଙ୍କ ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ। ମେଣ୍ଟାଲ୍ କଣ୍ଡିସନ୍ କେମିତି ରହୁଛି ଆପଣଙ୍କର, ଫୋର୍ଥ ହାଉସ୍ରେ ଯଦି ପାପ ଗ୍ରହଙ୍କର ପ୍ରଭାବ ରହୁଛି, ବିଶେଷ କରି ମଙ୍ଗଳକୁ ନେଇକି ଆଲୋଚନା କରୁଥିଲେ, ମଙ୍ଗଳ ଏଗ୍ରେସନ୍ର କାରକଗ୍ରହ, ଉର୍ଜାର କାରକଗ୍ରହ ଯଦି ଫୋର୍ଥ ହାଉସ୍ରେ ପୋଷଣ ହେଉଛି, ପ୍ରତ୍ୟେକ ସମୟରେ ମାନସିକ ସ୍ଥିତିକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ, ବହୁ ସମୟରେ କିଛି ନା କିଛି ଡିସିସନ୍ ନେଇଯିବେ, ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯିବ, ପ୍ରତ୍ୟେକ ସମୟରେ କିଛି ନା କିଛି ମନମୁଟାବ ଲାଗିକି ରହିବ, ପରିବାରରେ ଆପଣଙ୍କର ଲାଇଫ୍ ପାର୍ଟନର୍ଙ୍କ ସହିତ ଅଧିକ ରହିବ। ମଙ୍ଗଳ ଉର୍ଜାର କାରକଗ୍ରହ, ଏଗ୍ରେସନ୍ର କାରକଗ୍ରହ ଯଦି ପାପ ଗ୍ରହଙ୍କର ପ୍ରଭାବ ରହୁଛି, ଅନ୍ୟ ଏକ ପାପ ଗ୍ରହ ଯଦି କଞ୍ଜକ୍ସନ୍ କରୁଛନ୍ତି, ମଙ୍ଗଳ କେତୁର ପ୍ରଭାବ ରହୁଛି, ମଙ୍ଗଳ ଶନିର କଞ୍ଜକ୍ସନ୍ ହେଉଛି ଏବଂ ମଙ୍ଗଳ ରାହୁର କଞ୍ଜକ୍ସନ୍ ହେଉଛି, ମାଙ୍ଗଲିକ ହୋଇଯିବେ ଆପଣ, ପରିବାର ଅଧିକ ଅଶାନ୍ତି ରହିବ, ବିବାହ ହେବା ପାଇଁ କିଛି ନା କିଛି ବିଳମ୍ବ ମଧ୍ୟ ରହିବ। ଯଦି ଆପଣ ବିବାହ କରିଛନ୍ତି, ପ୍ରତ୍ୟେକ ସମୟରେ ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି କିଛି ନା କିଛି ଷ୍ଟ୍ରଗଲ୍ ଆସିବ, ଆପଣଙ୍କୁ ଅଧିକ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ଆପଣଙ୍କର। ଯଦି ମଙ୍ଗଳ ଫୋର୍ଥ ହାଉସ୍ରେ ନେଗେଟିଭ୍ ଅଛି, ପାପ ଗ୍ରହଙ୍କର ପ୍ରଭାବ ରହିଛି, ଆପଣ ନିଜେ ହିଁ ଡିସିସନ୍ ନେବେ, ନେଗେଟିଭ୍ ନେଇଯିବେ, ଯେଉଁଟାକି ସମସ୍ୟା କ୍ରିଏଟ୍ କରିବ ଆପଣଙ୍କର ଫ୍ୟାମିଲି ଲାଇଫ୍ ପାଇଁ, ଅଧିକା ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ। ସେଥିପାଇଁ ଦେଖନ୍ତୁ କେତେ ବାଲାନ୍ସ ହୋଇପାରୁଛି ଆପଣଙ୍କର, ଫୋର୍ଥ ହାଉସ୍ ମଙ୍ଗଳ ଉପରେ କେତେ ଶୁଭ ପ୍ରଭାବ ଅଛି, ସେହି ହିସାବରେ ମଧ୍ୟ ଆପଣ ଲାଇଫ୍ ପାର୍ଟନର୍ ଚଏସ୍ କରନ୍ତୁ। ଯାହାର ଫୋର୍ଥ ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ପଜିଟିଭ୍ ଅଛି, ଶୁଭ ଗ୍ରହଙ୍କର ପ୍ରଭାବ ଅଛି, ଯଦି ତାଙ୍କର ଶୁଭ ଗ୍ରହଙ୍କ ପ୍ରଭାବ ଅଛି, ଆପଣଙ୍କର ଫୋର୍ଥ ହାଉସ୍ ମଙ୍ଗଳ ଉପରେ ଶୁଭ ଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ଆପଣ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ମାନସିକ ସ୍ଥିତି ଯାହା ବି ରହୁଛି, ଆପଣଙ୍କ ଲାଇଫ୍ ପାର୍ଟନର୍ ପଜିଟିଭ୍ ଯଦି ରହୁଛି, ତାହେଲେ ଆପଣଙ୍କୁ ସେ ଗାଇଡ୍ କରିପାରିବେ, ଆପଣଙ୍କୁ ସପୋର୍ଟ କରିପାରିବେ, ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କ ମାନସିକ ସ୍ଥିତିରେ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗକୁ ନେଇକି, ଅନ୍ୟ କିଛି ଗ୍ରହମାନଙ୍କର ସ୍ଥିତିକୁ ନେଇକି, ଫୋର୍ଥ ହାଉସ୍ରେ ଡୋମେଷ୍ଟିକ୍ ହ୍ୟାପିନେସ୍ ହାଉସ୍ରେ କ'ଣ ରହିବ ମାନସିକ ସ୍ଥିତି, କେମିତି କରିବେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଡିସିସନ୍ ନେବେ, ସେସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।